ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦିଳ ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳ ହୁଳି ଦେଲେ। ଉଠିନ ଗଲେ ଯେ ଜାଗରେ ଆସ ମିଳିଲେ ପ୍ରଭାତରେ ଏମନ୍ତେ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆସନ୍ତେ ହୁଳ ହୁଳି ଦିଅନ୍ତି ନବୀନ ଦୁଳାଳି ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମ ସ୍ମରଣ କରନ୍ତି ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତ ପୋଇ ଗୀତ ଶେଷ କହନ୍ତି ପ୍ରଭୁ ପିତ ବାସ ରୁକ୍ମିଣୀ ସତ୍ୟଭାମା ଦୋଷ ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବସ୍ତୁ ସ୍ୱସାନେ ଗନ୍ଦମନ ନାମ ପଞ୍ଚମ ଅଧ୍ୟାୟ।